ନମସ୍କାର ବନ୍ଧୁଗଣ, ଏମ୍ଏମ୍ ସେବର କେ ଆପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ପ୍ରାସ୍ ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାଲିଗୁଡ଼ା କନ୍ଧମାଳରେ ନିଯୁକ୍ତି ବାହାରିଛି। ମୁଁ ଆପଣଙ୍କୁ ଏଥିରେ ସବୁ ଭାରତୀୟ ସବୁ ପୋଷ୍ଟ ବିଷୟରେ କହିବି, କ'ଣ ହେଉଛି, ଇଲିଜିବିଲିଟି, କିପରି ଆବେଦନ କରିବ, କେଉଁମାନେ ଆବେଦନ କରିବେ, ସବୁ ଡିଟେଲ୍ସ ପାଇଁ ଭିଡ଼ିଓରେ ତୁମ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଲେଟେଷ୍ଟ ଜବ୍ ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ, ତୁମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଅଫିସିଆଲି ନୋଟିଫିକେସନ୍ ଯାହାକି ଆସିଛି କନ୍ଧମାଳ ଜିଲ୍ଲା ପକ୍ଷରୁ। ତ ଫ୍ରେଣ୍ଡସ୍, ସେଥିରେ ଆପଣ ବ୍ଲକରେ ନିଯୁକ୍ତି ପାଇପାରିବେ। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ରହିଛି ପ୍ରୋଗ୍ରାମ ମ୍ୟାନେଜର ଏବଂ ଏକାଉଣ୍ଟାଣ୍ଟ MIS ଆସିଷ୍ଟାଣ୍ଟର ପୋଷ୍ଟ ରହିଛି। ଆପଣମାନେ ଏଥିରେ ପଞ୍ଚାୟତ ଏଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ପକ୍ଷରୁ ନିଯୁକ୍ତି ପାଇପାରିବେ ବ୍ଲକରେ। ତ ଏହି ପୋଷ୍ଟକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏହା ଲାଟେଷ୍ଟ ରହିଛି 20/3/2020 ଲାଟେଷ୍ଟ ରହିଛି। ଆପଣଙ୍କୁ ଏଇ ଡେଟ୍ ମଧ୍ୟରେ ଆବେଦନ କରିବାକୁ ପଡ଼ିବ, ପୋଷ୍ଟାଲ ମଧ୍ୟରେ ଆବେଦନ କରିବେ ଅଫଲାଇନ୍ରେ। ଏହା ଆଡ୍ରେସ୍ ଦେଇ ଦେଖନ୍ତୁ, ଆପଣ ସେଇ ଆଡ୍ରେସ୍କୁ ପଠାଇବେ। ଏଟ୍ ପୋଷ୍ଟ ବାଟଗୁଡ଼ା ବ୍ଲକ ବାଲିଆଗୁଡ଼ା ଡିଷ୍ଟ୍ରିକ୍ଟ କନ୍ଧମାଳ ପିନ୍ 7620009। ଆପଣଙ୍କୁ ଏଇ ଆଡ୍ରେସ୍କୁ 20/3/2020 ଆପଣ ଫର୍ମ ପଠାଇବାକୁ ପଡ଼ିବ। ଆମର ଏଥିରେ ତିନୋଟି କ୍ୟାଟେଗୋରିର ପୋଷ୍ଟ ରହିଛି। ପ୍ରଥମ ହେଉଛି ପ୍ରୋଗ୍ରାମ ମ୍ୟାନେଜର, ଦେଖନ୍ତୁ ଗୋଟେ ପୋଷ୍ଟ ରହିଛି। PG ମାଗିଛି ଅର୍ MBA କରିଥିଲେ, ଆବେଦନ କରିବେ, 20,000 ସାଲାରି ମିଳିବ, 5 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଏବଂ ଏକାଉଣ୍ଟ ପାଇଁ ଗୋଟେ ପୋଷ୍ଟ ହେଉଛି, ଗ୍ରାଜୁଏଟ୍ ମାଗିଛି ଇନ୍ କମର୍ସରେ, 3 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଆପଣଙ୍କର 12,000 ଆପଣଙ୍କୁ ପର୍ ମନ୍ଥ ସାଲାରି ମିଳିବ। ଏବଂ ତା'ପରେ ଅଛି MIS ଆସିଷ୍ଟାଣ୍ଟ, ଏଥିରେ ମଧ୍ୟ ଗ୍ରାଜୁଏଟ୍ ମାଗିଛି, ଯେଉଁମାନେ +3 କରିଥିବେ ସେମାନେ ଆବେଦନ କରିବେ। ତା ତ ସେମାନେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, PGDCA ବା DCA କୋର୍ସ କରିଥିବା ଆବଶ୍ୟକ, 2 ଇୟର୍ର ଏକ୍ସପିରିଏନ୍ସ ରଖିଛି, 30 ମାସ ମଧ୍ୟରେ ବୟସ ଥିବା ଆବଶ୍ୟକ। ସବୁ ପୋଷ୍ଟରେ ମିନିମମ୍ ବୟସ ରଖିଛି 30 ବର୍ଷ। ଆପଣ ଏଇ ଏଜ୍ ମଧ୍ୟ ଥିଲେ ଆପଣ ଆବେଦନ କରିପାରିବେ। 10,000 ପର୍ ମନ୍ଥ ଆପଣଙ୍କୁ ସାଲାରି ମିଳିବ ପ୍ରତିମାସ MIS ଆସିଷ୍ଟାଣ୍ଟ ପାଇଁ। ଦେଖନ୍ତୁ, ଆପଣ ଏଇ ନୋଟିଫିକେସନ୍ ଡାଉନଲୋଡ଼ କରି ପଢ଼ିପାରିବେ। ଏ ଅଫିସିଆଲ ୱେବସାଇଟ୍ ରହିଛି www.kandhamal.nh.in। ଆପଣ ଏଇ ୱେବସାଇଟ୍ ଯାଇକି ଚେକ୍ କରିପାରିବେ କିମ୍ବା ଡାଉନଲୋଡ଼ କରିପାରିବେ। ଏହାର PDF ଲିଙ୍କ୍ ହେଉଛି ମୁଁ ଡିସ୍କ୍ରିପ୍ସନ୍, ତାହେଲେ କ୍ଲିକ୍ କରି ଡାଉନଲୋଡ଼ କରି ପଢ଼ିପାରିବେ। ଦେଖନ୍ତୁ, ଆପଣ ଡକୁମେଣ୍ଟ କ'ଣ ମାଗିବ, ଦେଖନ୍ତୁ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍, ପ୍ଲସ୍ ଟୁ ସାର୍ଟିଫିକେଟ୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ PG ସାର୍ଟିଫିକେଟ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଫଟୋ ଗୋଟେ ଆପଣଙ୍କୁ ଆଟାଚ୍ କରିକି ଏନ୍ଭଲପ୍ରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଯେହେତୁ ଆପ୍ଲିକେସନ୍ ଫର୍ମ ଏଇ ଫର୍ମକୁ ପ୍ରିଣ୍ଟ କରିବାକୁ ପଡ଼ିବ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ପ୍ରାର୍ଥୀମାନେ ଆବେଦନ କରିବା ପାଇଁ, ସେମାନେ ଏଇ ଫର୍ମକୁ ପ୍ରିଣ୍ଟ କରିବେ। ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ ସେଠି କ୍ଲିକ୍ କରିବେ ଏବଂ ତା'ପରେ ଆପଣ ହ୍ୟାଣ୍ଡରାଇଟିଂ ଫିଲ୍ଅପ୍ କରିବେ, ତାକୁ ପୋଷ୍ଟାଲରେ ପଠାଇବେ। ଏଇ ଫର୍ମ ଆପଣ ପ୍ରିଣ୍ଟ କରନ୍ତୁ। ଏହାର ଆପ୍ଲିକେସନ୍ ଫର୍ମ ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପ୍ସନ୍, ସେମାନେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ପ୍ରିଣ୍ଟରରେ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କ ସହ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।